ହ୍ୟାଲୋ ସାଙ୍ଗମାନେ, ମୁଁ ଧନୁ ମୋ ଚ୍ୟାନେଲ୍ ଡିବି ଟେକ୍ନିକାଲ୍ ଓଡ଼ିଆରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଚାଲନ୍ତୁ ଡେରି ନକରି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଉ ଶିଖିବା। ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଆପଣ ଟଙ୍କା ପଠାଇବେ ତାଙ୍କ ଆକାଉଣ୍ଟ ନମ୍ବର ମାରିକି ଏବଂ IFSC କୋଡ଼୍ ମାରିକି ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କରି ଦେଖାଇବି ଏବଂ ଶିଖାଇବି। ସେଥିପାଇଁ ଆପଣଙ୍କର ମୋବାଇଲରେ ଫୋନ୍ପେ ବା ଗୁଗୁଲ୍ ପେ କି ଆମାଜନ୍ ପେ ଥିବା ଦରକାର। ଯଦି ନାହିଁ ତଳେ ଡେସ୍କ୍ରିପ୍ସନ୍ ଅଛି, ଲିଙ୍କରେ ଡାଉନଲୋଡ଼୍ କରି ନିଅନ୍ତୁ। ତାପରେ ସେଥିରେ ଆପଣଙ୍କର ଆକାଉଣ୍ଟ ଲିଙ୍କ କରି ନିଅନ୍ତୁ। ଚାଲନ୍ତୁ ମୁଁ ଆପଣଙ୍କୁ ଷ୍ଟାର୍ଟ କରି ଦେଖାଉଛି। ପ୍ରଥମେ ମୁଁ ମୋ ପେଟିଏମ୍ଟିକୁ ଓପନ୍ କରିଦେଉଛି। ଦେଖନ୍ତୁ ତାପରେ ଅଛି ସେଣ୍ଡ ମନି ଲେଖା ହେଇକି ଟୁ ବ୍ୟାଙ୍କ ଆକାଉଣ୍ଟ। ଏଠି କ୍ଲିକ୍ କରିବା। ବ୍ୟାଙ୍କ ଆକାଉଣ୍ଟ ନହେଲେ ଟୁ ସେଲ୍ ପେ, ଟୁ ମୋବାଇଲ୍ ନମ୍ବର ନହେଲେ ସ୍କାନ୍ ପେ କରି ଆମେ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ କ୍ଲିକ୍ କଲା ପରେ ଉପରେ ଲେଖା ହେଇଛି ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ସେଟା କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଯେଉଁ ବ୍ୟାଙ୍କକୁ ପଠାଇବେ ସେଇ ବ୍ୟାଙ୍କ ନେମ୍ଟା ମାରିବେ। ସେ ବ୍ୟାଙ୍କ ନେମ୍ ମାରିଲେ ଉପରେ ପଳାଇ ଆସିବ। ଦେଖନ୍ତୁ ମୁଁ ମାରିଛି ଇଣ୍ଡିଆନ୍ ବ୍ୟାଙ୍କ, ଏଟା କ୍ଲିକ୍ କଲି। ଦେଖନ୍ତୁ ତାପରେ ଡିଟେଲ୍ସ ଦେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାରିବା, ଯାହା ପଠାଇବେ କୋଡ଼ ମାରିବା। ଡିଟେଲ୍ସ ମାରିଲା ପରେ ପ୍ରୋସିଡ୍ ମାରିବେ। ଦେଖନ୍ତୁ ମୁଁ ମାରିକି ମୋର ସବୁ ପ୍ରୋସିଡ୍ କରିଦେଉଛି। କଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ବ୍ୟାଙ୍କ ଭେରିଫାଏ ନେମ୍, ସେଟା ଆପଣଙ୍କର ନେମ୍ ଆସିଯିବ। ତାପରେ ପ୍ରୋସିଡ୍ ଟୁ ପେ ମାରିବେ। ଦେଖନ୍ତୁ ମୋର ସବୁ ଠିକ୍ ଠାକ୍ ପଳେଇ ଆସିଛି। ପଳେଇ ଆସିଲା ପରେ ଆପଣ ଚେକ୍ କରିଦେବେ ଟିକେ, ତାପରେ ପ୍ରୋସିଡ୍ ଟୁ ପେ ମାରିଦେବେ। ଦେଖନ୍ତୁ ତାପରେ ଏମିତି ଗୋଟେ ସ୍କ୍ରିନ୍ ଆସିବ। ଉପରେ ନାଁ ଲେଖା ହେଇଥିବ, ଆକାଉଣ୍ଟ ନମ୍ବର ଲେଖା ହେଇଥିବ। ଏଠି ଆପଣଙ୍କର କେତେ ପେମେଣ୍ଟ କରିବେ ସେଇଟା ଲେଖିବେ। ଲେଖିଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କରୁ ପଠାଇବେ ସେ ବ୍ୟାଙ୍କ ଆଡ଼୍ କରିଥିବେ ଲେଖା ହେବ। ତାପରେ ପେ ଅଛି ଅପସନ୍, ସେଇଠି କ୍ଲିକ୍ କରିବେ। ପେ ଅପସନ୍ରେ ଦେଖନ୍ତୁ ମୁଁ ପଇସା ଲେଖିଦେଲି 300 ଟଙ୍କା। ଲେଖିକି ଆପଣଙ୍କର ପେ ଅପସନ୍ରେ ପେ କ୍ଲିକ୍ କଲା ପରେ ଆପଣଙ୍କର UPI କୋଡ଼୍ ଦେବ, ଆପଣ ସେଟିଂ ଯେଉଁଟା କରିଥିବେ ମାରିବେ। ତାପରେ ସକ୍ସେସଫୁଲ୍ ହେଇଗଲା। ଏବେ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଗଲା ଏବଂ ଯାହାକୁ ପଠାଇଥିବେ ତାଙ୍କ ଆକାଉଣ୍ଟକୁ ପଇସା ପଳେଇଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ନମସ୍ତେ।